ସକାଳୁ ସକାଳୁ କାଉ ରାବ ଆଉ କୁକୁଡ଼ା ରାବରେ ନିଦ ନ ଭାଙ୍ଗୁଥିବା ଲୋକମାନଙ୍କ ମାଛବାଲାର ଗୋଟିଏ ଡାକରେ ହିଁ ନିଦ ଭାଙ୍ଗେ। ଏମାନଙ୍କ ଭିତରେ ଗୋଟିଏ ପ୍ରଜାତିରେ ମୁଁ ଆଉ ମୋ ପ୍ରଜାତିରେ କେଉଁ କେଉଁ ମାନେ ରହିବେ କମେଣ୍ଟ କରି ଜଣାଇବେ। ସକାଳୁ ମାଛବାଲାଟା ଗୋଟେ ବଡ଼ ମାଛ ରଖିସାରିଲା ପରେ ମୋତେ ପଚାରୁଛନ୍ତି, ମା ରେ ତୁ ସେଇ ନା ଯେ ଡେଲି ଡେଲି ୟୁଟ୍ୟୁବ ଭିଡ଼ିଓ ବନାଉଥିଲି? ହଁ ତ ମୁଁ। ଏ ମୋତେ ଫ୍ରିରେ ଏଇ ଛୋଟ ମାଛଟି ଦେଲେ, ଏଇଥିରେ ଆଜି ଭିଡ଼ିଓ ବନେଇବୁ ଆଉ ଭିଡ଼ିଓରେ ମୋ ନାଁଟା କହିବୁ। ଆଜି ଯାଇକି ଆମ ଘରେ କହିବି, ମୋବାଇଲରେ ଆଜି ମୋ ନାଁ ବାହାରିବ ଆଉ ସମସ୍ତେ ଭିଡ଼ିଓ ଦେଖିବେ। ଆମ ମାଛବାଲା ମୂଷାଙ୍କ ନାଁ ହେଉଛି ବେଣୁ ମୂଷା। କମେଣ୍ଟ କରିବାକୁ ଜମା ବି ଭୁଲିବେନି, ମୋ ପ୍ରଜାତିରେ କେଉଁ କେଉଁ ମାନେ ରହିଲେ ଫାଷ୍ଟ।